Dear children, welcome to our channel. ଆଜି ଆମେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବର୍ଷା କବିତା ବିଷୟରେ ଆଲୋଚନା କରିବା। କବି ପରିଚୟ ଓ କବିତାର ପୃଷ୍ଠଭୂମି। କବିଙ୍କର ନାମ ଅତିବଡ଼ି ଜଗନ୍ନାଥ ଦାସ। ଜନ୍ମ ସମୟ ପଞ୍ଚଦଶ ଶତାବ୍ଦୀ, ଜିଲ୍ଲା ପୁରୀ, ଗ୍ରାମ କପିଳେଶ୍ୱରପୁର। ରଚିତ ଗ୍ରନ୍ଥ ଓଡ଼ିଆ ଭାଗବତ। ଏହା ଏକ ପବିତ୍ର ଗ୍ରନ୍ଥ ଅଟେ ଏବଂ ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ପରିଚିତ। ଏହି ଗ୍ରନ୍ଥକୁ ଭାଗବତ ଗାଦିରେ ରଖି ପୂଜା କରାଯାଏ। ପ୍ରଶ୍ନ, ବର୍ଷା କବିତାଟି କେଉଁଠାରୁ ଆନିତ? ଉତ୍ତର, ପଠିତ ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଧସ୍ଥ ଏକବିଂଶ ଅଧ୍ୟାୟରୁ ଆନିତ। ପ୍ରଶ୍ନ, ଏହି କବିତାରେ କ'ଣ ବର୍ଣ୍ଣନା କରାଯାଇଛି? ଉତ୍ତର, ବର୍ଷାକାଳୀନ ପଲ୍ଲୀର ସୁନ୍ଦର ଦୃଶ୍ୟାବଳୀକୁ ବର୍ଣ୍ଣନା କରାଯାଇଛି। କଠିନ ଶବ୍ଦାର୍ଥ। ଏମନ୍ତେ, ଏହିପରି, ପ୍ରକାଶିଲା, ଆତ୍ମପ୍ରକାଶ କଲା, ସକଳ, ସବୁ, ସାର, ଶ୍ରେଷ୍ଠ। ମଞ୍ଚପୁର, ପୃଥିବୀ, ଶୂନ୍ୟପଥ, ଆକାଶ, ଶବଦ, ଘଡ଼ଘଡ଼ି ଶବ୍ଦ, ସଙ୍ଗତେ, ସହିତରେ, ମହିମଣ୍ଡଳ, ପୃଥିବୀପୃଷ୍ଠ, ତୋଷ, ସନ୍ତୋଷ, ଗର୍ଜିଣ, ଗର୍ଜନ କରି, ଜୀବନ, ପ୍ରାଣ, କରୁଣା, ଦୟା, ରବି, ସୂର୍ଯ୍ୟ, ତେଜ, କିରଣ, ତପସ୍ୱୀ, ସନ୍ନ୍ୟାସୀ, ମତେ, ପରି, ଚିହ୍ନେ, ଯେପରି, ଭୁଞ୍ଜନ୍ତି, ଖାଆନ୍ତି ବା ଭୋଗ କରନ୍ତି, ଖଦ୍ୟତ, ଜୁଳୁଜୁଳିଆ ପୋକ, ନିଶାମୁଖ, ସନ୍ଧ୍ୟାବେଳ ବା ସନ୍ଧ୍ୟା ସମୟ, ଜଗତ, ପୃଥିବୀ, ଆବୋରିଲେ, ଘେରିଗଲେ, ସୁଖେ, ଆନନ୍ଦରେ, ମଣ୍ଡୁକ, ବେଙ୍ଗ, ନାଦ, ଶବ୍ଦ, ଅଳପ ନଦୀ, ଛୋଟ ନଈ, ପୁରିଲେ, ପୂର୍ଣ୍ଣ ହୋଇଗଲେ, ଲହରୀ ମତେ, ଲହରୀ ସହିତ। ଛତ୍ର, ଛତା, ମହୀ, ପୃଥିବୀ, ଗିରିଶିଖ, ପର୍ବତର ଶିଖର, ଯେସନେ, ଯେପରି, ହୁଅନ୍ତି, ହୁଅନ୍ତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର ବନ୍ଧୁଗଣ।